ହ୍ୟାଲୋ ଫ୍ରେଣ୍ଡସ୍, ଏହି ରାଶିରେ ବଦଳିଯିବ ଭାଗ୍ୟ। ଶୁକ୍ର ଚଳନ ହେବେ ଏହି ରାଶିରେ। ନୂଆ ବର୍ଷରେ ଏହି ପାଞ୍ଚଟି ରାଶିଙ୍କୁ କରିବେ ଭାଗ୍ୟଶାଳୀ। ମିଳିବ ହଠାତ୍ ଧନ, ନୂଆ ଚାକିରି, ଚମକିବ ଭାଗ୍ୟ। ଆପଣମାନେ ଦେଖିବେ, ଡିସେମ୍ବର ମାସରେ ଥରେ ନୁହେଁ ବରଂ ଦୁଇଥର ଚଳନ କରୁଛନ୍ତି। ପ୍ରେମ, ସୌନ୍ଦର୍ଯ୍ୟ, ଧନ, ବୈଭବ ଓ ସୁଖ ସମୃଦ୍ଧିର କାରକ ଗ୍ରହ ଶୁକ୍ର। ଏହାର ପ୍ରଭାବ ସମସ୍ତ 12 ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବ। ବର୍ଷର ଶେଷ ମାସରେ ଶୁକ୍ର ଦୁଇଥର ରାଶି ପରିବର୍ତ୍ତନ କରିବେ। ପ୍ରଥମେ ଶୁକ୍ର ଧନୁ ରାଶିରୁ ମକର ରାଶିରେ, ଏହାପରେ ପୁଣି ମକର ରାଶିରୁ କୁମ୍ଭ ରାଶିରେ ଚଳନ କରିବେ। କୁମ୍ଭ ରାଶିରେ ଶୁକ୍ର ଶନିଙ୍କ ସହ ଏକାଠି ହେବା ପରେ ଶୁଭ ପରିବର୍ତ୍ତନ ହେବ। ବ୍ୟବସାୟରେ ଲାଭ ପରେ ଲାଭ ସହ ପରିବାରରେ ହସ ଖୁସିର ବାତାବରଣ ରହିବ। ଘରେ ଯାନ, ନୂଆ ଚାକିରି ସହ ଖୁସି ଖବର ଆଗମନ ହେବ। ଡିସେମ୍ବର 2ରେ ଶୁକ୍ର ନିଜର ମିତ୍ର ଶନିଙ୍କ ରାଶି ମକରରେ ଚଳନ କରିବେ। ଫଳରେ ପାଞ୍ଚ ରାଶି ବ୍ୟକ୍ତିଙ୍କୁ ଖୁବ୍ ଭାଗ୍ୟଶାଳୀ ହେବେ। ଏହି ପାଞ୍ଚଟି ରାଶି ବ୍ୟକ୍ତିବିଶେଷ ନୂଆ ବର୍ଷରେ ଉନ୍ନତି କରିବାର ଖୁବ୍ ସୁଯୋଗ ମିଳିବ। ପ୍ରଥମ ରାଶିଟି ହେଉଛି ମେଷ। ଏହି ରାଶିଙ୍କ ପାଇଁ ଶୁକ୍ରଙ୍କ ରାଶି ପରିବର୍ତ୍ତନ କୌଣସି ବରଦାନରୁ କମ୍ ନୁହେଁ। ଏହି ରାଶିଙ୍କର ଶୁଭର ଦିନ ଆରମ୍ଭ ହେବ। ଆପଣ ଖୁବ୍ ବୃଦ୍ଧି କରିବେ। ଧନର ଲାଭର ଅନେକ ଯୋଗ ରହିଛି। ଚାକିରିରେ ପଦୋନ୍ନତି ସହିତ ଆର୍ଥିକ ସ୍ଥିତି ମଜବୁତି ରହିବ, ଆଉ ବ୍ୟବସାୟୀଙ୍କର ଭଲ ଖୁବ୍ ଲାଭ ହେବ। ପରବର୍ତ୍ତୀ ରହିଛି ବୃଷ ରାଶି। ଏହି ବ୍ୟକ୍ତି ବିଶେଷଙ୍କର ଚାକିରି ଓ କର୍ମକ୍ଷେତ୍ରରେ ଖୁବ୍ ଲାଭ ମିଳିବ। ନୂଆ ଚାକିରିର ମଧ୍ୟ ସୁଯୋଗ ମିଳିବ। ଚାକିରିରେ ପଦୋନ୍ନତି ସହ କର୍ମଚାରୀଙ୍କ ସହିତ ସହଯୋଗ ମିଳିବ, ଆଉ ଭାଗ୍ୟର ସାଥ ମଧ୍ୟ ମିଳିବ। ତା ସହିତ ଜୀବନ ସାଥୀଙ୍କ ସହ ସୁଖମୟ ସମୟ ଅତିବାହିତ କରିବେ। ପରବର୍ତ୍ତୀ ରାଶି ରହୁଛି ତୁଳା ରାଶି। ଏହି ରାଶିଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ଭୂମି, ଯାନ, ଘର ଆଦି ସୁଖ ମିଳିବ। ମାନସିକ ଶାନ୍ତି ସହ ପରିବାରର ଲୋକଙ୍କ ସହଯୋଗ ମିଳିବ। ଆୟରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ରହିଛି ମକର ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଧନ ଓ ସୁଖ ପ୍ରାପ୍ତି ହେବ। ଜୀବନ ସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ବିଦେଶରୁ ଶୁଭ ଖବର ମିଳିବ। ଟଙ୍କା ନିବେଶ କରି ଲାଭବାନ ମଧ୍ୟ ହେବେ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ଏହି ରାଶିଙ୍କର ଆର୍ଥିକ ଲାଭ ହେବ। ଆୟରେ ବୃଦ୍ଧି ହେବ। କରଜରୁ ମୁକ୍ତି ମିଳିବ। ଯାତ୍ରାର